ନମସ୍କାର, ଓଡ଼ିଆ ଜେନେରାଲ ନଲେଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା, ଭାରତରେ କେଉଁ ପ୍ରକାର ଶାସନ ପ୍ରତିଷ୍ଠିତ? ଏହାର ସଠିକ ଉତ୍ତର ହେଲା ଗଣତାନ୍ତ୍ରିକ ଶାସନ, ମାନେ ଲୋକମାନଙ୍କ ଶାସନ ଭାରତରେ ପ୍ରତିଷ୍ଠିତ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ମୋଟ ଜନସଂଖ୍ୟା କେତେ? ଏହାର ସଠିକ ଉତ୍ତର ହେଲା 121 କୋଟି। 2011 ଜନଗଣନା ଅନୁଯାୟୀ ଭାରତର ଜନସଂଖ୍ୟା 121 କୋଟି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଶାସନ ମୁଖ୍ୟ କିଏ? ଏହାର ସଠିକ ଉତ୍ତର ହେଲା ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ଭାରତର ଶାସନ ମୁଖ୍ୟ, ବା ଭାରତର ବି ପ୍ରଥମ ନାଗରିକ ଭାବେ ରାଷ୍ଟ୍ରପତିଙ୍କୁ ହିଁ ନିଆଯାଇଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଜନସଂଖ୍ୟା କେତେ ବର୍ଷରେ ଥରେ ଗଣାଯାଏ? ଏହାର ସଠିକ ଉତ୍ତର ହେଲା 10 ବର୍ଷରେ ଥରେ ଭାରତର ଜନସଂଖ୍ୟା ଗଣାଯାଏ, ଯାହାକି ପୂର୍ବରୁ 2011 ଜନଗଣନା ହୋଇଥିଲା, ତ ବର୍ତ୍ତମାନ 2021 ପାଇଁ ଜନଗଣନା ପ୍ରସ୍ତୁତି ଆରମ୍ଭ ହେବାକୁ ଯାଉଛି। ତ ସରକାରଙ୍କ ନିୟମ ଅନୁଯାୟୀ 1 ଏପ୍ରିଲ୍ରୁ ଯାହାକି ମେ ଲାଷ୍ଟ ପର୍ଯ୍ୟନ୍ତ ଜନଗଣନା ଚାଲିବ 2020 ମସିହାରେ। କିନ୍ତୁ ବର୍ତ୍ତମାନ କରୋନା ଭାଇରସ୍ ଯୋଗୁଁ ବର୍ତ୍ତମାନ ଯାହାକି ଆଉ କିଛି ଦିନ ଘୁଞ୍ଚାଇ ଦିଆଯିବା ପାଇଁ ପ୍ରସ୍ତାବ ଚାଲିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ରହିଛି? ଏହାର ସଠିକ ଉତ୍ତର ହେଲା ବର୍ତ୍ତମାନ ଭାରତରେ 28ଟି ରାଜ୍ୟ ଅଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଏହାର ସଠିକ ଉତ୍ତର ହେଲା 9ଟି। ବର୍ତ୍ତମାନ ଭାରତରେ 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ଯାହାକି ଜାମ୍ମୁ କାଶ୍ମୀର ଆଗରୁ ଗୋଟିଏ ରାଜ୍ୟ ଅନୁସାରେ ଗଣାଯାଉଥିଲା, କିନ୍ତୁ ବର୍ତ୍ତମାନ ଯାହାକି ଜାମ୍ମୁ କାଶ୍ମୀରକୁ ଗୋଟେ ଗୋଟେ କେନ୍ଦ୍ର, ଜାମ୍ମୁ କାଶ୍ମୀର ଆଉ ଲଦାଖ ସେଥିରୁ ଡିଭାଇଡ଼ ହୋଇକି କେନ୍ଦ୍ରଶାସିତ ଅଞ୍ଚଳରେ ମିଶିଗଲେ। ତ ସେଥିପାଇଁ ପୂର୍ବରୁ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ବର୍ତ୍ତମାନ ଯାହାକି 9ଟି କେନ୍ଦ୍ରଶାସିତ ଅଞ୍ଚଳ ଆମ ଦେଶ ଭାରତରେ ଅବସ୍ଥିତ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପାର୍ଲିଆମେଣ୍ଟରେ କେତୋଟି ସଭା ରହିଛି? ଉତ୍ତର ହେଲା 2ଟି, ଯାହାକି ଗୋଟିଏ ହେଲା ଲୋକସଭା ଆଉ ଗୋଟିଏ ହେଲା ରାଜ୍ୟସଭା। ତ ବର୍ତ୍ତମାନ ଭାରତରେ ଯାହାକି 2ଟି ସଭା ରହିଛି ଭାରତର ପାର୍ଲିଆମେଣ୍ଟରେ, ଆଉ ସେ 2ଟିର ନାମ ହେଲା ଗୋଟିଏ ଲୋକସଭା ଆଉ ଗୋଟିଏ ହେଲା ରାଜ୍ୟସଭା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର ସଭ୍ୟ ସଂଖ୍ୟା କେତେ? ଏହାର ସଠିକ ଉତ୍ତର ହେଉଛି 545 ଜଣ। ଲୋକସଭାରେ ମୋଟ 545 ଜଣ ରହିଥାନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲୋକସଭାରେ ଯେମିତି 545 ଜଣ ରୁହନ୍ତି, ସେମିତି ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଏହାର ସଠିକ ଉତ୍ତର ହେଲା 250 ଜଣ। ରାଜ୍ୟସଭାରେ ମୋଟ 250 ଜଣ ସଭ୍ୟ ରହିଥାନ୍ତି। ଏବେ ଆସନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି, ଲୋକସଭାର ସଭାପତି କିଏ? ଏହାର ସଠିକ ଉତ୍ତର ହେଲା ବାଚସ୍ପତି। ଲୋକସଭାର ସଭାପତି ହେଉଛନ୍ତି ବାଚସ୍ପତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଏହାର ସଠିକ ଉତ୍ତର ହେଲା
ଉପରାଷ୍ଟ୍ରପତି। ରାଜ୍ୟସଭାରେ ଉପରାଷ୍ଟ୍ରପତି ଅଧ୍ୟକ୍ଷତା କରନ୍ତି ଆଉ ଲୋକସଭାରେ ବାଚସ୍ପତି ସଭାପତି ହୋଇଥାନ୍ତି। ଏବେ ଆସନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଏହାର ସଠିକ ଉତ୍ତର ହେଲା 5 ବର୍ଷ। ଲୋକସଭାର କାର୍ଯ୍ୟକାଳ 5 ବର୍ଷ ଯାଏଁ ରହିଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେମିତି ଲୋକସଭାର କାର୍ଯ୍ୟକାଳ 5 ବର୍ଷ ହୋଇଥାଏ, ସେମିତି ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଏହାର ସଠିକ ଉତ୍ତର ହେଉଛି 6 ବର୍ଷ। ରାଜ୍ୟସଭାର କାର୍ଯ୍ୟକାଳ 6 ବର୍ଷ ହୋଇଥାଏ, କିନ୍ତୁ ଲୋକସଭାର କାର୍ଯ୍ୟକାଳ 5 ବର୍ଷ ହୋଇଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ବିଚାର ବିଭାଗର ସର୍ବୋଚ୍ଚ ସଂସ୍ଥା କିଏ? ମାନେ ଏଠି ଆପଣଙ୍କୁ ପ୍ରଶ୍ନ ହେଉଥିବ, ଯାହାକି ଭାରତର ବିଚାର ବିଭାଗ ବା ଯାହାକି ସବୁଠାରୁ ଅଧିକ ମାନେ ସର୍ବାଧିକ ଯଦି ସବୁଠୁ ଉପରେ ରହିଛି ବିଚାରାଧୀନ ଅନୁସାରେ, ତ ସେଇଟାକୁ ସେଇ ସଂସ୍ଥାକୁ କ'ଣ କୁହାଯାଏ? ଏହାର ସଠିକ ଉତ୍ତର ହେଲା ସୁପ୍ରିମ କୋର୍ଟ। ଭାରତର ବିଚାର ବିଭାଗର ସର୍ବୋଚ୍ଚ ସଂସ୍ଥାର ନାମ ହେଉଛି ସୁପ୍ରିମ କୋର୍ଟ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ଏହାର ସଠିକ ଉତ୍ତର ହେଲା ପଣ୍ଡିତ ଜବାହରଲାଲ ନେହୁର। ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।